ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏବଂ ଆପଣମାନଙ୍କର ଚ୍ୟାନେଲ୍ ଗପରଇଜକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ କି ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ତଳେ ଦେଖାଉଥିବା ରେଡ୍ କଲର୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଏହି ଚ୍ୟାନେଲରେ ପ୍ରତିଦିନ ଭାଗ୍ୟ, ଭବିଷ୍ୟତ, ରାଶିଫଳର ସମ୍ପୂର୍ଣ୍ଣ ଖବର, ରହସ୍ୟମୟ ଓ ଆଶ୍ଚର୍ଯ୍ୟଜନକ ଘଟଣାର ସତ୍ୟତା, ଛୋଟ ପିଲାଙ୍କ କାହାଣୀ ଓ ବିଚିତ୍ର ଦୁନିଆ ବିଷୟରେ କିଛି ଜଣାଅଜଣା ତଥ୍ୟ ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣମାନଙ୍କ ପାଇଁ ନେଇ ଆସେ। ତେବେ ସେସବୁକୁ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ବନ୍ଧୁଗଣ, ଆଜି ଆମେ ଜାଣିବା କେଉଁ ଋଷି ତାଙ୍କର ନିଜ ଝିଅକୁ ବିବାହ କରି ଦୁଇଟି ପୁତ୍ର ସନ୍ତାନଙ୍କୁ ଜନ୍ମ କରିଥିଲେ। ବନ୍ଧୁଗଣ, ଥରେ ଋଷି ଅଗସ୍ତ୍ୟା ନିଜ ତପ ବଳରେ ସର୍ବଗୁଣ ସମ୍ପନ୍ନ ଏକ କନ୍ୟା ସନ୍ତାନକୁ ସୃଷ୍ଟି କରିଥିଲେ। ସେତେବେଳେ ଋଷି ଜାଣିବାକୁ ପାଇଥିଲେ କି ବିଦର୍ଭର ରାଜା ଏକ ସନ୍ତାନ ପାଇଁ ତପ କରୁଛନ୍ତି। ତେଣୁ ଋଷି ଅଗସ୍ତ୍ୟା ନିଜ କନ୍ୟାକୁ ବିଦର୍ଭର ରାଜାଙ୍କ କୋଳରେ ଦେଇ ଦେଇଥିଲେ। ଯେତେବେଳେ ସେ କନ୍ୟା ଯୁବତୀ ହୋଇଗଲା, ଋଷି ଅଗସ୍ତ୍ୟା ରାଜାଙ୍କ ପାଖକୁ ଯାଇ ତାଙ୍କ କନ୍ୟାର ହାତ ମାଗିଥିଲେ। ରାଜା ଋଷିଙ୍କର କଥାକୁ ଅମାନ୍ୟ ନ କରିପାରି ତାଙ୍କ କନ୍ୟାର ବିବାହ ଋଷି ଅଗସ୍ତ୍ୟଙ୍କ ସହ କରିଥିଲେ। ତାପରେ ଋଷି ଅଗସ୍ତ୍ୟା ତାଙ୍କ ପତ୍ନୀ, ଯିଏକି ତାଙ୍କର ଝିଅ ଥିଲା, ତାଙ୍କ ସହିତ ନିଜର ପତିଧର୍ମ ପାଳନ କରି ଦୁଇଟି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଜଣଙ୍କର ନାମ ଥିଲା ଭୃଙ୍ଗୀ ଓ ଆଉ ଜଣଙ୍କର ନାମ ଥିଲା ଅଚ୍ୟୁତ। ତ ଫ୍ରେଣ୍ଡସ୍, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।